ଚୋରଙ୍କ ବିରୋଧରେ କାହିଁକି ହେଲା ନାହିଁ ଆକ୍ସନ? ବାର୍ଦ୍ଧକ୍ୟ ଭତ୍ତା ଚୋରଙ୍କୁ ସୁରକ୍ଷା ଦେଉଛନ୍ତି ଦୁଇ ବନ୍ଧୁ। ବିଧାୟକଙ୍କ ଖାସ ଭତ୍ତା ଟଙ୍କା ଲୁଟେରାଙ୍କ ମୁଣ୍ଡରେ ଶଙ୍ଖ ମାର୍କା ବିଡିଓଙ୍କୁ ଆଶୀର୍ବାଦ। ବୁଢ଼ା ବୁଢ଼ୀଙ୍କ ଛଅ ମାସର ଭତ୍ତା ଖାଇଥିବା ଲୋକଙ୍କୁ ମାଫ କରିଦେଲା ପୋଲିସ। ଏତଲା ପରେ ହେଲାନି ଏଫ୍ଆଇଆର୍, ହେଲା ନାହିଁ ଆକ୍ସନ। ଇଏ ହେଉଛନ୍ତି ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ, ବିଜେଡିର ପାୱାରଫୁଲ ବିଧାୟକ ବ୍ୟୋମକେଶ ରାୟଙ୍କ କଲେଜ ଫ୍ରେଣ୍ଡ, ଏକଦମ ଖାସ ଅଭିଯୋଗ। ଶଙ୍ଖ ମାର୍କା ବିଡିଓ ବ୍ୟୋମକେଶଙ୍କ ନିର୍ବାଚନୀ ଏଜେଣ୍ଟ, ବ୍ୟୋମକେଶ ଓରଫ ବାପି ରାୟଙ୍କ ଲୋକଙ୍କୁ ସୁରକ୍ଷା ଦାୟିତ୍ୱ ବି ତାଙ୍କର। ସେଥିପାଇଁ ତ ଗରିବଙ୍କ ଭତ୍ତା ଲୁଟିଥିବା ପୁରୁଷୋତ୍ତମ ବାରିକକୁ କ୍ଲିନ୍ ଚିଟ୍ ଦେଇଦେଲେ ବିଡିଓ। ନଜର ପକାନ୍ତୁ ବାଂଶଡ଼ା ଥାନାର ଚାନ୍ଦବାଲି ବିଡିଓ ଦେଇଥିବା ଲିଖିତ ଅଭିଯୋଗ ଉପରେ। ଏଥିରେ ଉଲ୍ଲେଖ ରହିଛି, ବିଭିନ୍ନ ସମୟରେ ପୂର୍ବତନ ଜିଆର୍ଏସ୍ ପୁରୁଷୋତ୍ତମ ବାରିକ 26,38,700 ବାର୍ଦ୍ଧକ୍ୟ ଭତ୍ତା ଟଙ୍କାର ହିସାବ ଦେଇନାହାନ୍ତି। ଏହି ଟଙ୍କାର ହେରଫେର ହୋଇଛି। ତାଙ୍କ ନାଁରେ ଏଫ୍ଆଇଆର୍ ରୁଜୁ ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି ଚାନ୍ଦବାଲି ବିଡିଓ। ପୁରୁଷୋତ୍ତମ ନୁହେଁ, ଅନ୍ୟ ଜିଆର୍ଏସ୍ ଏବଂ ଦୁଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ବି ଭତ୍ତା ଟଙ୍କା ହଡପର ସାଂଘାତିକ ଅଭିଯୋଗ। ମିଳିମିଶି ଲୁଟି ନେଇଛନ୍ତି 1,56,00,000 ଟଙ୍କା। ବିଡିଓ କହିଲେ ସେମାନେ ଟଙ୍କା ଫେରାଇଦେଲେ। ଏହି ଘଟଣାର ଜୋରଦାର ପ୍ରତିବାଦ କରିଛି ଚାନ୍ଦବାଲି ବିଜେପି। ଏକ ବାଇକ୍ ରାଲିରେ ବିଜେପି ନେତା ଏବଂ କର୍ମୀ ଯାଇ ତହସିଲ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିଧାସଳଖ ବାପି ରାୟ ଏବଂ ତାଙ୍କ ଦୁଇ ସରକାରୀ ବନ୍ଧୁଙ୍କୁ ଟାର୍ଗେଟ କରିଥିଲେ। ଯଦି ଚୋର ଚୋରି କରିକି ଆଣିକି ଫେରାଇ ଦେଇକି ଯାଏ 6 ମାସ ପରେ ଜିନିଷ, ତା ବିରୁଦ୍ଧରେ ଅପରାଧିକ କାର୍ଯ୍ୟକ୍ରମ ହେବନି? ଯେ 1,56,00,000 ଯେଉଁ ଭତ୍ତା ଦୁର୍ନୀତି ହେଇଛି, ଏଥିରେ ଆମ ବିଡିଓ ଏବଂ ତାଙ୍କ ସୁରକ୍ଷାକର୍ତ୍ତା ବାପି ରାୟ ବିଧାୟକ ଇନଭଲ୍ଭ ଅଛନ୍ତି। ତେଣୁ ତୁରନ୍ତ ବିଡିଓଙ୍କୁ ଆରେଷ୍ଟ କରାଯାଉ। ତେଣୁ ଓଡ଼ିଶା ପ୍ରଶାସନ ଗୁରୁତ୍ୱ ଦେଇକରି ଏ ବିଡିଓ ଏବଂ ତହସିଲଦାରଙ୍କୁ ତୁରନ୍ତ ଏଠୁ ଯଦି ସ୍ଥାନାନ୍ତର ନ କରେ, ଆଗାମୀ ଦିନରେ ବିଜେପି ଆନ୍ଦୋଳନ କରିବ। ତାଙ୍କ ଭତ୍ତା ପଇସା ଖାଇଯାଉଛ, ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖାଇଗଲ, କୋଭିଡ ପଇସା ଆସିଲା ତାକୁ ଖାଇଲ, କିଛି ତ କମ୍ ସେ କମ୍ ସାଧାରଣ ଜନତାକୁ ଦେଖ, ତାଙ୍କ ଦୁଃଖ ଦରନ୍ତ ଆଟଲିଷ୍ଟ ଟିକେ ବୁଝ। ଆଉ ଯଦି ଏହାର କିଛି ବିହିତ ପଦକ୍ଷେପ ନ ନିଆଯାଉଛି, ଇଏ ଲଢେଇ ଆଜି ଚାଲିଛି, କଣ୍ଟିନ୍ୟୁ ଏ ଲଢେଇ କରିବ। ପୁରୁଷୋତ୍ତମ ବାରିକଙ୍କ ନାଁରେ ରହିଛି ମରଣାନ୍ତକ ଆକ୍ରମଣର ଅଭିଯୋଗ। କିଛି ଦିନ ତଳେ ଜଣେ ଦଳିତ ଯୁବକଙ୍କୁ ପୁରୁଷୋତ୍ତମ ଏବଂ ତାଙ୍କ ଲୋକ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏଫ୍ଆଇଆର୍ ପରେ ବି ପୋଲିସ ଚୁପ୍, କାରଣ ସେ ହେଉଛନ୍ତି ବ୍ୟୋମକେଶ ରାୟ ଓର୍ଫ ବାପି ରାୟଙ୍କ ଖାସ। ଚାନ୍ଦପାଲିରୁ ଭାଗ୍ୟରଥୀ ସେଠୀଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।